ଆସିବା ପରବର୍ତ୍ତୀ ଖବରକୁ। ଆମ ଦେଶର ପ୍ରତ୍ୟେକ ବ୍ୟକ୍ତି ନିଜର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ବିଶେଷ ଭାବେ ଅବଗତ ହୋଇପାରିଲେ ହିଁ ଏକ ସୁସ୍ଥ ଏବଂ ମଜବୁତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ଅଗ୍ରଗତି କରିପାରିବ। ରାୟଗଡ଼ା ଗୁଣପୁରଠାରେ ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଡକ୍ଟର ଗିରିଧର ଗମାଙ୍ଗ ଏଥିରେ ଯୋଗ ଦେଇ ବିଶେଷ କରି ରାୟଗଡ଼ା ଜିଲ୍ଲାର ସାଧାରଣ ଲୋକେ ସେମାନଙ୍କ ଅଧିକାର ସମ୍ପର୍କରେ ଅଜ୍ଞ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା କଥା ଆଲୋଚନା କରିଥିଲେ। ଆଜି ଯାଏଁ ଏହି ଅଞ୍ଚଳକୁ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ସ୍ଥାନ ମିଳିପାରିନାହିଁ। ଆଦିବାସୀ ସୌରା ଭାଷା ଏବଂ ଲିପି ବହୁ ପ୍ରାଚୀନ ହୋଇଥିଲେ ବି ସ୍ୱୀକୃତି ପାଇନାହିଁ। ଏଥିପାଇଁ ସ୍ଥାନୀୟ ଲୋକ ପ୍ରତିନିଧି ସଂସଦ ଏବଂ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏବଂ ଫିଜିକାଲ ଏରିଆ ପାଇଁ ଏକ୍ସକ୍ଲୁସିଭ ମିଟିଂ ଡାକିବି ପଡ଼େ ଏବଂ ସେଲୁ ଟ୍ରାଇବ୍ ପାଇଁ କ'ଣ କ'ଣ ଅଧିକାର ଅଛି ଅଲଗା ଥିଲା। ଏଇଟା ହେଉଛି ଜେନେରାଲ ଅଧିକାର ଥିଲା, ଜେନେରାଲ ଅଧିକାର ଯେତିକି ଆମେ ଅଧିକାର ଆଲୋଚନା କରିବୁ ଆମେ ଏବଂ ଯାହାର ଆର୍ଗୁମେଣ୍ଟିଭ ଏବଂ କନ୍ଷ୍ଟିଚୁଏଣ୍ଟ ଲିଗାଲ ଶୁଣିଛି, ତେଣୁ ଏହାକୁ ସ୍ପେଶିଆଲାଇଜ ଯଦି କରିବା ଅସୁବିଧା ହେବ, ତେଣୁ ଅନ୍ୟମାନେ ଯେମିତି କହିଛନ୍ତି କରିବେ ସେମାନେ ଯାହା ଲେଖିବା କଥା ଲେଖିବା, କିନ୍ତୁ ମୋ କର୍ତ୍ତବ୍ୟଟା ମୁଁ କରିବି ତାକୁ ମୁଁ କମ୍ପାଇଲ କରି ଇମିଡିଏଟଲି ମୁଁ କ'ଣ କରିବି ଏଇଟା ଇନଫର୍ମେସନ ଫଲୋ କରିବି। ଆଜି ଯୋଉ ବିଗ୍ରହ କରିଛନ୍ତି ଯୋଉ କର୍ମଶାଳା ଏଇଟା ବହୁତ ଦିନ ଆଗରୁ ହେବା କଥା, ଲୋକ ସଚେତନତା ପାଇଁ ଏଇଟା ଏଇଟା କାହାର ଏଥିରେ ସ୍ୱାର୍ଥ ନାହିଁ, କାହାର କୌଣସି ସଂକୀର୍ଣ୍ଣ ମନୋଭାବ ନାହିଁ। ଲୋକଙ୍କ ପାଖରେ ଆମର ସାମ୍ବିଧାନିକ ଅଧିକାର କେମିତି ପହଞ୍ଚିବ ତାର ପ୍ରଚେଷ୍ଟା ତାର ପ୍ରଚେଷ୍ଟାରେ ଏଇଟା ଗୋଟେ କାର୍ଯ୍ୟ।